ଉମାକାନ୍ତ ଏବଂ ମୁଁ ବହୁତ ଭଲ ସାଙ୍ଗ ଥିଲୁ। ଛୋଟରୁ ଆଜି ଯାଏଁ ଆମ ସମ୍ପର୍କ ବହୁତ ଭଲ ଭାବରେ ଚାଲିଥିଲା। କିନ୍ତୁ କିଛି ଦିନ ପରେ ରମାକାନ୍ତ ଏକ ବିରଳ ରୋଗରେ ପଡ଼ିଗଲା। ବହୁ ବୈଦ୍ୟଙ୍କୁ ଦେଖେଇଲୁ, ହେଲେ କାହା ପାଖରେ ମଧ୍ୟ କୌଣସି ପ୍ରକାର ଚିକିତ୍ସା ନଥିଲା। ରମାକାନ୍ତର ଦେହରୁ ଖାଲି ପୋକ ଝଡ଼ିଲା ଭଳି ପ୍ରତୀତ ହୁଏ, କିନ୍ତୁ ସେହି ରୋଗ କୌଣସି ବୈଦ୍ୟରାଜ ଚିହ୍ନି ପାରନ୍ତି ନାହିଁ। ତାକୁ ଦେଖିଲେ ଲାଗେ ସତେ ଯେମିତି କୌଣସି ମୁନି ଋଷି ତାକୁ ଅଭିଶାପ ଦେଇଛନ୍ତି। କିନ୍ତୁ ରମାକାନ୍ତ ଆମକୁ କିଛି କହିପାରେ ନାହିଁ, କାରଣ ସେ କହିବା ଅବସ୍ଥାରେ ହିଁ ନଥିଲା। ବହୁତ ଅବସ୍ଥା ତା'ର ଶୋଚନୀୟ ହୋଇ ପଡ଼ିଥିଲା। କିନ୍ତୁ ମୁଁ ହାର ମାନିନି ନାହିଁ। ପାହାଡ଼ରେ ଥିବା ପୂଜାରୀଙ୍କ ଠାରୁ ଜାଣିବାକୁ ପାଇଲି କି ରମାକାନ୍ତ ଏକ ବିରଳ ରୋଗରେ ପୀଡ଼ିତ ହୋଇଛି, ଯାହାର ଚିକିତ୍ସା କେବଳ ଏକ ନାଲି ଫୁଲ ଦ୍ୱାରା କରାଯାଇପାରିବ। କିନ୍ତୁ ସେ ନାଲି ଫୁଲକୁ ଆଣିବା ଏତେ ସହଜ ନୁହେଁ। ଗାଁର ଦକ୍ଷିଣରେ ଏକ ଜଙ୍ଗଲ ଭିତରେ ଏକ ପାହାଡ଼ ଉପରେ ରହିଛି ନାଲି ଫୁଲ। ଏହା ଶୁଣି ପୂଜାରୀଙ୍କ ଠାରୁ ମୁଁ ଏବଂ ମୋ ସାଙ୍ଗମାନେ ବାହାରି ପଡ଼ିଲୁ ସେହି ଜଙ୍ଗଲ ଆଡ଼କୁ। ଯାଉ ଯାଉ ଗୋଟିଏ ନକ୍ସାକୁ ପାଇଲୁ। ସେହି ନକ୍ସାରେ ଲେଖାଯାଇଥିଲା ସେ ଜଙ୍ଗଲ ଏବଂ ସେ ନାଲି ଫୁଲ ପାଇବାର ରାସ୍ତା। ଚାଲି ଚାଲୁ ଗଲୁ ସେଇ ଜଙ୍ଗଲ ଆଡ଼କୁ। ଜଙ୍ଗଲକୁ ପହଞ୍ଚୁ ପହଞ୍ଚୁ ସତେ ଯେମିତି ସମସ୍ତ ବୃକ୍ଷ ଜଙ୍ଗଲରେ ଜୀବନ ଆସିଯାଇଥାଏ। ସବୁ ଗଛ ଗୁଡ଼ାଏ ଡାକନ୍ତି, ଆମ ପାଖକୁ ଆସ। କିନ୍ତୁ ନକ୍ସା ସେତେବେଳେ ଜୀବିତ ହୋଇ କହିଲା, ସିଧା ଦେଖ ଏବଂ ସିଧା ଚାଲ। ନକ୍ସାକୁ ଅନୁସରଣ କରି ଆମେ ଆଗକୁ ବଢ଼ିଲୁ ଏବଂ ପହଞ୍ଚିଲୁ ଏକ ନାଲିଆ ପାହାଡ଼ ପାଖରେ। ସେହି ନାଲିଆ ପାହାଡ଼ ଉପରକୁ ଯିବା ପାଇଁ କୌଣସି ମଧ୍ୟ ସିଡ଼ି ନଥିଲା। କିନ୍ତୁ ନକ୍ସା କହିଲା, ଭାଇ ମୋର ସିଡ଼ି ଧର। ଏତିକି କହୁ କହୁ ସିଡ଼ି ଅଚାନକ ବାହାରି ଆସିଲା ଏବଂ ଆମେ ସେ ସିଡ଼ି ଦ୍ୱାରା ଉପରକୁ ଚାଲିଲୁ। ଆମେ ଶୀର୍ଷରେ ପହଞ୍ଚିଲୁ, କିନ୍ତୁ ଦେଖିବାକୁ ପାଇଲୁ ସେଇଟା ତ ଗୋଟେ ନାଲି ଫୁଲର ବଗିଚା। ଆମେ ଜାଣିପାରିଲୁ ନାହିଁ କେଉଁଟା ପ୍ରକୃତରେ ଜଡ଼ିବୁଟି ଅଟେ। ଠିକ୍ ସେତିକିବେଳେ ନକ୍ସା କହିଲା, ମାଣିକ ମୋର ଦେ ଉତ୍ତର। ଏତିକି କହୁ କହୁ ସବୁ ଫୁଲ ମଧ୍ୟରେ ଏକ ଫୁଲ ଉପରକୁ ଉଠି ଆସିଲା ଏବଂ ବହୁ ମାତ୍ରାରେ ଚମକିବାକୁ ଲାଗିଲା। ଆଲୁଅ ଏବଂ ସେହି ଫୁଲକୁ ଘେରି ରହିଥାନ୍ତି ସହସ୍ର ଜୀବଜନ୍ତୁ। ସେହି ଫୁଲକୁ ଚାରିପଟେ ଘେରି ରହିଥିବା ସମସ୍ତ ଜୀବଜନ୍ତୁଙ୍କୁ ପାରି କରି ଆଗକୁ ପହଞ୍ଚିଲି ଏବଂ ସେହି ଫୁଲଟିକୁ ତୋଳି ଆଣିଲି ଏବଂ ବୈଦ୍ୟରାଜଙ୍କୁ ଦେଲି। ବୈଦ୍ୟରାଜ ସେହି ଫୁଲରେ ଏକ ରସ ତିଆରି କଲେ, ଯେଉଁ ରସ ଉମାକାନ୍ତକୁ ପୁଣି ଥରେ ଜୀବିତ କରିବା ଏବଂ ଉମାକାନ୍ତର ରୋଗ ସବୁଦିନ ପାଇଁ ଭଲ ହୋଇଗଲା।